ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନକରି ଆମେ ଜାଣିବା ଆଜି ଦିନର ସମ୍ପର୍କରେ, ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି 5 ଏପ୍ରିଲ, ଏପ୍ରିଲ ମାସର 5 ତାରିଖ ଶୁକ୍ରବାର 2024 ମସିହା। ଓଡ଼ିଆରେ ଚୈତ୍ର ମାସ କୃଷ୍ଣପକ୍ଷ ସୌରମାନରେ ମୀନ 23 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଏକାଦଶୀ ତିଥି, ପବିତ୍ର ଏକାଦଶୀ ତିଥି। ସୂର୍ଯ୍ୟ ଉଦୟ ପରଠାରୁ ଦିବା 1 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଦିବା 1 ଘଣ୍ଟା 43 ମିନିଟ୍ ପରେ ଦ୍ୱାଦଶୀ ତିଥି ଭୋଗ ହେଉଛନ୍ତି ବା ଆରମ୍ଭ ହେଉଛନ୍ତି। ଆଜି ଦିନ ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର ସୂର୍ଯ୍ୟ ଉଦୟ ପରଠାରୁ ସନ୍ଧ୍ୟା 6 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଗତି କରିବେ। ସନ୍ଧ୍ୟା 6 ଘଣ୍ଟା 54 ମିନିଟ୍ ପରେ ଶତଭିଷା ନକ୍ଷତ୍ର ଆରମ୍ଭ ହେବେ। ଆଜି ଦିନର ଚନ୍ଦ୍ର ମକର ଚନ୍ଦ୍ର, ମକର ଚନ୍ଦ୍ର ସୂର୍ଯ୍ୟ ଉଦୟ ପରଠାରୁ ଦିବା 7 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ରହିବେ। ସକାଳ 7 ଘଣ୍ଟା 56 ମିନିଟ୍ ପରେ ମକର ରାଶିକୁ ଚନ୍ଦ୍ରମା ପରିତ୍ୟାଗ କରି କୁମ୍ଭ ରାଶିକୁ ଚଳନ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ କ'ଣ ରହିଛି, ଆଜି କ'ଣ ଖାଇବା ପାଇଁ ବାରଣ କରାଯାଇଛି। ଆଜି ଏକାଦଶୀ ତିଥି ହୋଇଥିବାରୁ ଆଜି ଦିନରେ ଶିମ୍ବିକା ଅର୍ଥାତ୍ ଶିମ୍ବକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସନ୍ତୁଳାରେ, ଭଜାଭଜିରେ ଶିମ୍ବ ବ୍ୟବହାର କରନ୍ତୁ ନାହିଁ। ଏହା ସହିତ ପିଆଜ, ରସୁଣ, ଆମିଷକୁ ମଧ୍ୟ ଆଭଏଡ଼ କରନ୍ତୁ। ଦିବା 1 ଘଣ୍ଟା 43 ମିନିଟ୍ ପରେ ନବମୀ ତିଥି ଆରମ୍ଭ ହୋଇଥିବାରୁ ମଧ୍ୟାହ୍ନ 1 ଘଣ୍ଟା 43 ମିନିଟ୍ ପରେ ଆପଣ କଳମ୍ବୀ ଅର୍ଥାତ୍ କଳମ ଶାଗକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜି ଦିନର ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ। ଆଜି ଦିବା 7 ଘଣ୍ଟା 56 ମିନିଟ୍ ପରେ, ସକାଳ 7 ଘଣ୍ଟା 56 ମିନିଟ୍ ପରେ ମିଥୁନ ଏବଂ ମୀନ ଉଭୟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଘାତଚନ୍ଦ୍ର ଯୋଗ ରହୁଛି। ତେଣୁ ଏହି ଦୁଇ ରାଶିର ବ୍ୟକ୍ତିବିଶେଷ ଦିନଟିରେ ଜଗି ରଖି ଚଳିବା ଆବଶ୍ୟକ। ଏହା ସହିତ ଧନୁ ଏବଂ ମୀନ ରାଶିର ବ୍ୟକ୍ତିଙ୍କର ଘାତ 12 ଯୋଗ ରହୁଥିବାରୁ ଧନୁ ଏବଂ ମୀନ ଉଭୟ ରାଶିର ବ୍ୟକ୍ତିବିଶେଷ ଘାତ 12 ହେତୁକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସମସ୍ୟା ସମାଧାନ ମାଧ୍ୟମରେ ଶନି ଗ୍ରହଙ୍କର ସ୍ଥିତି ଜୀବଜଗତ ଉପରେ, ପ୍ରାଣୀ ଜଗତ ଉପରେ କ'ଣ ରହିଛି। ଜୀବଜଗତ, ପ୍ରାଣୀ ଏବଂ ଜନ୍ମକୁଣ୍ଡଳୀରେ ବିଶେଷ କରି ମନୁଷ୍ୟମାନଙ୍କୁ ଜନ୍ମଜାତକ ଅନୁସାରେ ମାନବକୁ ଶନିଙ୍କର କ'ଣ ପ୍ରଭାବ ରହିଥାଏ ମାନବଙ୍କ ପ୍ରତି, ବା ଜନ୍ମଜାତକରେ ଶନିଙ୍କ ସ୍ଥିତି କ'ଣ ଥିଲେ ବା କିପରି ଥିଲେ, ଆପଣ ସେଥିରୁ ଲାଭବାନ ମଧ୍ୟ ହୋଇପାରିବେ। ଶନି ଗ୍ରହଙ୍କ ସ୍ଥିତି କିପରି ଥିଲେ, ଆପଣ ନାହିଁ ନଥିବା ଦୁର୍ଦ୍ଦଶା ବା ସମସ୍ୟା ଦେଇ ଗତି କରିବେ। ଯେତେବେଳେ ଶନିଙ୍କର ମହାଦଶା ଚାଲେ, ଶନି ଯେତେବେଳେ ଆପଣ ଜାତକରେ 19 ବର୍ଷ ପର୍ଯ୍ୟନ୍ତ ଗତି କରିଥାନ୍ତି, ସେ ସମୟରେ ଆମେ ଦେଖୁ ଯେ ଆପଣଙ୍କର ଜାତକରେ ଶନି ଦୀର୍ଘ ଦିନ ଧରି ଗତି କଲେ ମଧ୍ୟ, 19 ବର୍ଷ ଧରି ଗତି କଲେ ମଧ୍ୟ, ଶନି ଯେତେବେଳେ ଆପଣଙ୍କୁ ଖରାପ ଫଳ ଦିଅନ୍ତି ଚେତାଇଥାନ୍ତି, ଅର୍ଥାତ୍ ହଠାତ୍ ଆପଣଙ୍କୁ ବଡ଼ ଧରଣର କ୍ଷତି କରନ୍ତି ନାହିଁ, ଆପଣ ଭୁଲ କରୁଛନ୍ତି, ଅପରାଧ କରୁଛନ୍ତି, ସେ ଆପଣଙ୍କର ଛୋଟ ଛୋଟ ଇଙ୍ଗିତ ଦେଇଥାନ୍ତି ବା ଛୋଟ ଛୋଟ ଦେଖିବେ। ଷ୍ଟାର୍ଟିଂରୁ ବେଳେବେଳେ ମନକୁ ଆସେ ନା ଯେ କାଳେ ଏହା ହେଇଯିବ, କାଳେ ସେ ହେଇଯିବ, ମନକୁ ଗୋଟେ ସଙ୍କେତ ମିଳିଥାଏ। ଏବଂ ତଦନୁସାରେ ଆପଣ ଯଦି ଜାଣିପାରିଲେ ଆପଣ କିଛି ଭୁଲ କରୁଛନ୍ତି, ଆପଣଙ୍କୁ ବିବେକ ବାଧା ଦେଇଥାଏ ସେ ସମୟରେ, ଶନିଙ୍କ ଦଶା ସମୟରେ ଯଦି ବିବେକର କଥା, ମନର କଥାକୁ ଆପଣ ଶୁଣିନଥାନ୍ତି, ଜାଣିଶୁଣି ଭୁଲ କରିଥାନ୍ତି, ତା ପାଇଁ ଶନି କଠୋରୁ କଠୋର ମଧ୍ୟ ଦଣ୍ଡ ଦେଇଥାନ୍ତି। ତେବେ ପ୍ରଶ୍ନ ଉଠେ, ଶନି କର୍ମଫଳଦାତା, କର୍ମ ପ୍ରଦାନ କରିଥାନ୍ତି, ନ୍ୟାୟଫଳଦାତା, ନ୍ୟାୟ ପ୍ରଦାନ କରିଥାନ୍ତି, ସେ ବ୍ୟବସାୟ ଭିତ୍ତିକ କର୍ମ ହେଉ ବା ଆପଣ ଯେକୌଣସି କର୍ମ କରୁଛନ୍ତି, ଶନିଙ୍କର ବିନା କୃପାରେ ଆପଣ କିଛି କର୍ମ କରିପାରିବେ ନାହିଁ। ଶନି ବିଶେଷ କରି ଜାତକର ଯାହା ସ୍ଥିତି ଅନୁସାରେ କୁହାଯାଏ, ଫଳଦୀପିକା ଅନୁସାରେ, ମହର୍ଷି ମନ୍ତ୍ରେଶ୍ୱରଙ୍କର ଫଳଦୀପିକା ପୁସ୍ତକ ଅନୁସାରେ, ପରାଶର ସଂହିତା ଅନୁସାରେ, ତୁଳା କଦଣ୍ଡ ମୀନାନାମ ରତ୍ନ ଦଦାତି ପଙ୍ଗୁ। ତୁଳାରେ ଯେଉଁ ଶନି ଉଚ୍ଚ ଥିଲେ, କଦଣ୍ଡ ଅର୍ଥାତ୍ ଧନୁରାଶିରେ ଶନି ଥିଲେ ଏବଂ ଆପଣଙ୍କର ମୀନ ରାଶିରେ ଶନି ଥିଲେ, ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି, ଆର୍ଥିକ ଦୃଷ୍ଟିକୋଣରୁ ବ୍ୟକ୍ତିଙ୍କୁ ରାଜଯୋଗ ପ୍ରଦାନ ହୋଇଥାଏ। ତେଣୁ ତୁଳା କଦଣ୍ଡ ମୀନାନାମ ରତ୍ନ ଦଦାତି ପଙ୍ଗୁ ଅତି ଶୁଭଫଳ ପ୍ରଦାନ କରିଥାନ୍ତି। ସେଭଳି କୁହାଯାଏ ଶନି କୁମ୍ଭସ୍ୟ ଦୁର୍ଲଭା, ଯଦି ଶନି କୁମ୍ଭରାଶିରେ ଥାନ୍ତି ତାହେଲେ ଏକ ଦୁର୍ଲଭ ଯୋଗ, ବ୍ୟକ୍ତିବିଶେଷ ନିଜ ବାହୁବଳରେ, ଓନ୍ କ୍ରେଡ଼ିବିଲିଟିରେ, କାହାଠାରୁ ଟଙ୍କାଟିଏ ନ ଆଣି ନିଜ ପ୍ରତିଫଳରେ ନିଜେ ଛିଡ଼ା ହୋଇଥାଏ, ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଥାଏ ଏବଂ ସମାଜରେ ନିଜର ପ୍ରତିଷ୍ଠାକୁ ସେ ପ୍ରାପ୍ତି କରିଥାଏ, ନିଜର ଝଣ୍ଡା ବା ନିଜର ବାନା ପତାକାକୁ ନିଜେ ଗାଢ଼ିଥାଏ, ତାଙ୍କର ଜୀବନରେ ଯେତେ ଉନ୍ନତି ଥାଏ ସେ ଓନ୍ କ୍ରେଡ଼ିଟ୍ରେ ସେ ଲୋକ ପାଇଥାଏ, ଓନ୍ ଯୋଗ୍ୟତା ବା କ୍ରେଡ଼ିଟ୍ରେ ସେ ହାସଲ କରିଥାଏ। ଶନି ଯଦି ଜାତକରେ
ଆପଣଙ୍କର ଦେଖିବେ ଆପଣଙ୍କର ଲଗ୍ନ ବୃଷଲଗ୍ନ, ମିଥୁନ ଲଗ୍ନ, ଆପଣଙ୍କର ଲଗ୍ନ କନ୍ୟା ଲଗ୍ନ, ଆପଣଙ୍କ ଲଗ୍ନ ତୁଳା ଲଗ୍ନ, ଆପଣଙ୍କର ନିଜେ ମକର ଲଗ୍ନ ଏବଂ କୁମ୍ଭ ଲଗ୍ନ, ତାହେଲେ ଶନି ଆପଣଙ୍କ ପାଇଁ ଯୋଗକାରକ। ଯଦି ଏପରି ସ୍ଥିତିରେ ଶନି ଆପଣଙ୍କ ପାଇଁ ଅଶୁଭ ଅଛନ୍ତି, ଶନି ଯଦି ମଙ୍ଗଳ ସହିତ ଯୁକ୍ତ ହୋଇଛନ୍ତି, ଶନି ଯଦି ରାହୁ ସହିତ ଯୁକ୍ତ ଅଛନ୍ତି, ତାହେଲେ ଅଯଥା କୋର୍ଟ କଚେରୀ ମାଲି ମକଦ୍ଦମା ଏ ପୈତୃକ ସମ୍ପତ୍ତିକୁ ନେଇ ବିବାଦ, ଆପଣ କିଣିଥିବା ଜାଗାରେ କିଛି ବିବାଦ ଏଭଳି ଦେଖା ଦେଇଥାଏ, ପଡ଼ୋଶୀଙ୍କ ସହିତ ବିବାଦ ଦେଖାଇଥାଏ, ଆପଣ ଶନିଙ୍କ ପାଇଁ, ଆପଣ ଶନିଙ୍କର ରତ୍ନ, ଶନିଙ୍କ ରତ୍ନ ହେଉଛି ନୀଳ ପୁଷ୍ପରାଗମଣି। ନୀଳ ପୁଷ୍ପରାଗମଣି କେହି କେହି ନୀଲମ କହିଥାନ୍ତି, ବା ଇଂରାଜୀରେ ଆମେ କହୁ ବ୍ଲୁ ସାଫିଆର। ଡାହାଣ ହାତ ମଧ୍ୟମା ଆଙ୍ଗୁଠି ରୂପା ମୁଦିରେ ଶରୀରର ଓଜନ ଅନୁଯାୟୀ ଆପଣ ଧାରଣ କରିପାରିବେ। ଯଦି ଆପଣଙ୍କ ଆର୍ଥିକ ସ୍ଥିତି ବା ପକେଟ୍ ଆପଣଙ୍କୁ ପରମିସନ୍ ଦେବୁନି ବଜେଟ୍, ତାହେଲେ ଉପରତ୍ନ ହିସାବରେ ସବ୍ଜେମ୍ସ ହିସାବରେ ସବଷ୍ଟିଚ୍ୟୁଟ୍ ଅଫ୍ ଜେମ୍ସ, ଜଣେ ଜେମ୍ସ ଧାରଣ କରିବାର କ୍ଷମତା ନାହିଁ ବା ବହୁତ ରତ୍ନ କଷ୍ଟଲି, ତାହେଲେ ଉପରତ୍ନ ହିସାବରେ ସବ୍ଜେମ୍ସ ଆମେଥିଷ୍ଟ, ଯାହା ଶନିଙ୍କର ଉପରତ୍ନ ଆମେଥିଷ୍ଟ, ବହୁତ କମ୍ ପଇସା ଆମେଥିଷ୍ଟ ଆପଣ ଡାହାଣ ହାତ ମଧ୍ୟମ ଆଙ୍ଗୁଠି ଧାରଣ କରନ୍ତୁ, ପଜିଟିଭ୍ଲି ଶୁଭଫଳ ପ୍ରାପ୍ତି କରିପାରିବେ। ଅନ୍ୟାନ୍ୟ ଲଗ୍ନର ବ୍ୟକ୍ତିବିଶେଷ ଶନିଙ୍କ ପାଇଁ ଅସୁବିଧା ଭୋଗ କରୁଛନ୍ତି ବା ଶନି ସାଢ଼େ ସାତି ଚାଲିଛି, ଯେଭଳି ବର୍ତ୍ତମାନ ଆମେ ଦେଖିବା ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶିରେ ଯେଉଁମାନେ ଜନ୍ମିତ ବ୍ୟକ୍ତି ତାଙ୍କର ଶନି ସାଢ଼େ ସାତି ଚାଲିଛି, ଏପରି ସ୍ଥିତିରେ ଶନିଙ୍କର ବୃକ୍ଷ ହେଉଛନ୍ତି ବାଡ଼ି ଅଁଳା ବୃକ୍ଷ ବା ଭୂଇଁ ଅଁଳା ବୃକ୍ଷ। ପ୍ରତ୍ୟେକ ଘାସ ଫାସ ଜାଗାରେ ସେ ଗଛ ଦେଖାଯାଇଥାଏ, ଛୋଟ ଛୋଟ ଗଛ, ତେନ୍ତୁଳି ପତ୍ର ଭଳିଆ ପତ୍ର, ତା ତଳେ ଶିରରେ ଟପ୍ ଟପ୍ ହେଇକି ସୋରିଷ ଫଳ ଭଳିଆ ଫଳ ବଞ୍ଜି ବା ଫଳ ଲାଗିଥାଏ। ତେଣୁ ଆପଣ ସେଇ ବାଡ଼ି ଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଶନିବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ନୀଳ ଅପରାଜିତା ଫୁଲ ହେଉଛି ଶନିଙ୍କର ପ୍ରିୟ ଫୁଲ, ଅପରାଜିତା ଫୁଲକୁ ଆପଣ ଲାଗି କରନ୍ତୁ, ଦେଖିବେ ଶନିଙ୍କର ଯାହା ପ୍ରଭାବ ରହିଛି ତାହା ଖଣ୍ଡିତ ହେବ। ସେହିଭଳି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଏହାଦ୍ୱାରା ଶନିଙ୍କ ପ୍ରକୋପରୁ ଆପଣ ରକ୍ଷା ପାଇପାରିବେ। ଶନିଙ୍କ ପାଇଁ ଶନିଶ୍ଚର ମେଳା ଆପଣ ପାଞ୍ଚପାଳି ଘରେ କରନ୍ତୁ, ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତେଣୁ ଶନିଙ୍କୁ ନେଇ ଭୟଭୀତ ଆଦୌ ହୁଅନ୍ତୁ ନାହିଁ, ଶନି କର୍ମକାରକ, ଭାଗ୍ୟ ଫଳଦାତା, ସେ ଭାଗ୍ୟ ଶନିଙ୍କ ପାଇଁ ହିଁ ଜଣେ ବ୍ୟକ୍ତି କର୍ମରେ ଆଗେଇ ଥାଏ, ତେଣୁ କର୍ମର ଡିପାର୍ଟମେଣ୍ଟ ବା ଆମେ କହିବା ୱାର୍କସ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଅଛି, ସେ ମଧ୍ୟ ନ୍ୟାୟଦାତା, ତେଣୁ ଜଷ୍ଟିସ୍ ପ୍ରଦାନ କରିଥାନ୍ତି ଶନି। ତେଣୁ ସତ୍କର୍ମ କଲେ ଭୟଭୀତ ହେବାର କୌଣସି କାରଣ ନାହିଁ।